ଅପେକ୍ଷା। ରିଧିମାକୁ ସନାତନ ବାବୁ ବୁଝେଇ ବୁଝେଇ ଥକି ଗଲେଣି। ଯିଏ ଥରେ ଚାଲି ଯାଇଛି ସେ ଆଉ ଫେରିକି ଆସିବନି। କିନ୍ତୁ ରିଧିମା ବୁଝିବାକୁ ନାରାଜ। ତାକୁ ଆଜି ବି ଲାଗୁଛି ରତନ ଫେରିବ, କାରଣ ସେ କଥା ଦେଇଛି ଫେରିବ। ଆଉ ସେହି କାରଣରୁ ରିଧିମା ସବୁଦିନ ସଞ୍ଜ ହେଲା ମାତ୍ରେ ସନାତନ ବାବୁଙ୍କ ଚଉରା ମୂଳେ ଦୀପ ଜଳାଇ ବସେ ସକାଳ ଯାଏଁ। 3 ବର୍ଷ ତଳେ ରିଧିମା ସହିତ ରତନର ବିବାହ ଠିକ୍ ହୋଇଥିଲା ଘର ଲୋକଙ୍କ ଇଚ୍ଛାରେ। ଦୁହେଁ ଦୁହିଁଙ୍କୁ ଛୋଟରୁ ଜାଣନ୍ତି। ବନ୍ଧୁତାରୁ ପ୍ରେମ, ଆଉ ପ୍ରେମରୁ ବିବାହ ହେବାକୁ ଯାଉଥିଲା। ନିର୍ବନ୍ଧ ପରେ ରତନ କଲିକତା ଚାଲି ଯାଇଥିଲା। ଯିବା ପୂର୍ବରୁ କଥା ଦେଇଥିଲା ଟିକିଏ ଡେରି ହେଲେ ମଧ୍ୟ ସେ ଫେରିବ ଆଉ ରିଧିମାକୁ ବିବାହ କରିବ। ବିବାହକୁ 5 ଦିନ ବାକି ଥାଏ। ରତନ ଟ୍ରେନରେ ଓଡ଼ିଶା ଫେରୁଥାଏ। ଆଉ ସେଇଦିନ ବ୍ରିଜରୁ ସେ ଖସି ପଡ଼ିଥିଲେ। ରତନ ସହିତ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ସେଇ ଘଟଣା 3 ବର୍ଷ ହୋଇଗଲାଣି। କିନ୍ତୁ ରିଧିମାକୁ ଆଜି ବି ଲାଗୁଛି ରତନ ଫେରିବ। ସେଇଥିପାଇଁ ସେ ନିଜ ଘରେ ନ ରହି ରତନ ଘରେ ବୋହୂ ସାଜି ରହୁଛି। ସନାତନ ବାବୁ କେତେ ଚେଷ୍ଟା କଲେଣି ଅନ୍ୟତ୍ର ବିବାହ କରିବା ପାଇଁ ରିଧିମାର, କିନ୍ତୁ ସେ ସବୁକୁ ପ୍ରତ୍ୟାଖ୍ୟାନ କରିଦେଉଛି ଆଉ ଅପେକ୍ଷା କରି ରହୁଛି ରତନକୁ। ସତକୁ ସତ ଦିନେ ସନ୍ଧ୍ୟାରେ ରତନ ଘରକୁ ଫେରିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ରତନ କହିଥିଲା ସେଇଦିନ ତା ବଦଳରେ ସେଇ ଟ୍ରେନରେ ତା ସାଙ୍ଗ ବସିଥିଲା। ଦୁହିଁଙ୍କ ନାମ ସମାନ କାରଣରୁ କୌଣସି ଅସୁବିଧା ହୋଇନଥିଲା। କିନ୍ତୁ ଦୁର୍ଭାଗ୍ୟ କାରଣରୁ ତା ସାଙ୍ଗ ମୃତ୍ୟୁବରଣ କରିଥିଲା, ଯାହାର ଏକମାତ୍ର ସାନ ଭାଇ ଛଡ଼ା କେହି ନଥିଲେ। ଏଣୁ ସେ ସିଦ୍ଧାନ୍ତ ନେଇଥିଲା ଯେପର୍ଯ୍ୟନ୍ତ ତା ସାନ ଭାଇକୁ ମଣିଷ ନ କରିଛି ସେ ଘରକୁ ଫେରିବ ନାହିଁ। ଏବେ ତା ସାନ ଭାଇ ମଧ୍ୟ ଏକ ବଡ଼ ଧରଣର କମ୍ପାନୀରେ କାର୍ଯ୍ୟରତ। ଆଉ ତାର ଅନୁମତି କ୍ରମେ ସେ ପୁଣି ଘରକୁ ଫେରିଛି। କିନ୍ତୁ ସେ କେବେ ମଧ୍ୟ ଭାବିନଥିଲା ଯେ ରିଧିମା ତାକୁ ଅପେକ୍ଷା କରିଥିବ। ରିଧିମା ଆଖି ଭିଜି ସାରିଥିଲା। ଏଥର ସନାତନ ବାବୁ କହିଲେ, ରିଧିମାକୁ ତୋର ଅପେକ୍ଷା ଫଳ ଆଣିଛି ରେ ମା। ଏଥର ଏ ଦୀପର ଆବଶ୍ୟକତା ନାହିଁ, ତାକୁ ଲିଭେଇ ଦେ। ସେତେବେଳେ ରିଧିମା ଆଉ ରତନ ଏକା ସାଙ୍ଗରେ କହିଲେ, ନାଇଁ ବାପା, ଇଏ ତ ଖୁସିର ଆଲୋକ, ତାକୁ ଜଳିବାକୁ ଦିଆଯାଉ। ଧନ୍ୟବାଦ।